ପ୍ରତିବର୍ଷ ନଭେମ୍ବର ମାସ ତୃତୀୟ ସପ୍ତାହରେ ଦେଶବ୍ୟାପୀ ନ୍ୟାସନାଲ୍ ଫାର୍ମାସି ୱିକ୍ ପାଳନ ହେଉଛି। ଏଇଟା 62ତମ ନ୍ୟାସନାଲ୍ ଫାର୍ମାସି ୱିକ୍। ସାରା ଭାରତବର୍ଷରେ ନ୍ୟାସନାଲ୍ ଫାର୍ମାସି ୱିକ୍ ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଫାର୍ମାସି ଆଣ୍ଡ ଲୋକଙ୍କ ଯେଉଁ ସ୍ୱାସ୍ଥ୍ୟ ଏବଂ ସେଫ୍ଟି ବିଷୟରେ ସେମାନେ ସଚେତନ କରିବା। ତେଣୁକରି ଏ ବର୍ଷର ଥିମ୍ ଅଛି ଜଏନ୍ ଫାର୍ମାସିଷ୍ଟ ଫର୍ ପେସେଣ୍ଟ ସେଫ୍ଟି। ଫାର୍ମାସିଷ୍ଟ ମାନଙ୍କର ଭୂମିକା ପେସେଣ୍ଟ ସେଫ୍ଟି ବିଷୟରେ ଲୋକଙ୍କୁ ସଚେତନ କରିବା ଏବଂ ଫାର୍ମାସିଷ୍ଟ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ଏବଂ ସୋସାଇଟିରେ ଫାର୍ମାସିଷ୍ଟ ମାନଙ୍କର ଭୂମିକା ଏବଂ ତାଙ୍କର ମାନେ ଅବଦାନ ବିଷୟରେ ସଚେତନ କରାଇବା ଏଇ ଉଦ୍ଦେଶ୍ୟ ଏଇ ସପ୍ତାହ ପାଳନ ହେଉଛି। ଏଇଟା ନଭେମ୍ବର ମାସ 19 ତାରିଖରୁ 25 ତାରିଖ ନଭେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏଇଟା ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଫାର୍ମାସି ଆସୋସିଏସନ୍ ପାଳନ କରିବେ। ବର୍ତ୍ତମାନ ଏଇଠି ପାଳନ କରାଯାଉଛି ଓପକା ଓଡ଼ିଶା ଫାର୍ମାସି କଲେଜ ଆସୋସିଏସନ୍ ଓପସା ଓ ଆଣ୍ଡ ଓଏସ୍ପିଏ ଆଣ୍ଡ UCDA GPCDA ଏ ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଏଇଟା ପାଳନ କରାଯାଉଛି। ଅଲ୍ ଓଭର୍ ଦି ଷ୍ଟେଟ୍ ଅଫ୍ ଓଡ଼ିଶା, ଅଲ୍ ଓଭର୍ ଦି ଷ୍ଟେଟ୍ ଅଫ୍ ଦି କଣ୍ଟ୍ରି ଏ ନ୍ୟାସନାଲ୍ ଫାର୍ମାସି ୱିକ୍ ଏ ପାଳନ କରାଯାଏ। ସେଇ ସପ୍ତାହରେ ଅଲ୍ ଫାର୍ମାସିଷ୍ଟ ମାନେ ତାଙ୍କ ଯେଉଁ କ'ଣ କରୁଛନ୍ତି, କ'ଣ ଦେଶ ସେବା କରୁଛନ୍ତି, ଦେଶକୁ କ'ଣ ଉପକୃତ କରୁଛନ୍ତି ସେଇଟା ଆୱେର୍ନେସ୍ ଏ ସପ୍ତାହରେ ଜଣାଇବା ପାଇଁ ଏ ସପ୍ତାହ ପାଳନ ହେଉଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଦର୍ଶାଇ ଦେବାକୁ ଯାଉଛି। ଫାର୍ମାସି ପ୍ରଫେସନ୍ ଇଭେନ୍ ମାଲିକ୍ୟୁଲ ଇନଭେନ୍ସନ୍ଠୁ ଆରମ୍ଭ କରିକିରି ଇଭେନ୍ କମ୍ୟୁନିଟି ଫାର୍ମାସିଷ୍ଟ ପର୍ଯ୍ୟନ୍ତ ଏମାନଙ୍କର ସବୁ ଅବଦାନ। ଆଉ ଏ ଫାର୍ମାସିଷ୍ଟ ଯଦି ରିଟେଲର ଗୋଟେ ଫାର୍ମାସିଷ୍ଟ ଯଦି ଗାଁ ଗହଳିରେ ନଥାଏ ସେଇଠି ଲୋକଙ୍କର ବହୁତ କିଛି କ୍ଷତି ଥାଏ। ଏମାନେ ଏଣ୍ଟାୟର ହେଲ୍ଥ କେୟାରକୁ ବଞ୍ଚିତ କରୁଛନ୍ତି। ଏଇଟା ଆୱେର୍ନେସ୍ କରିବା ପାଇଁ ପ୍ରଥମଥର ପାଇଁ ସବୁ ଆସୋସିଏସନ୍ସ ଓଡ଼ିଶା ଫାର୍ମାସି କଲେଜ ଆସୋସିଏସନ୍, ଓଡ଼ିଶା ଷ୍ଟେଟ୍ ଫାର୍ମାସିଷ୍ଟ ଆସୋସିଏସନ୍, ସାଉଥ୍ ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନ୍, ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍ ଆଉ GPCDA ସବୁ ମିଳିତ ଭାବେ ପ୍ରଥମଥର ପାଇଁ ଇତିହାସରେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି।